ଶୁଣ ଏ ବାବୁଲା ସବୁ ବୁଝେ ସବୁ ଜାଣେ, ତମେ ଦୁଇଟା ବୁଝିବା ଦରକାର ନାହିଁ ହେଲା। ସରକାରୀ ଜାଗାରେ ଦୋକାନ କରିବ ସରକାର ତମକୁ ଛାଡ଼ିଦେବ ନା କ'ଣ? ତମର ବାସି ଜିନିଷ ଗୁଡ଼ା ନେଇ ଗୋଡ଼ ଫୁଟ। ଓ ବାବୁ, ଆମେ ଫୁଟୁଛୁ ନା ଫୁଟଉଛୁ ସେଇଟା ଖାଲି ଟିକେ ଦେଖ। ଫୁଟେଇବ କ'ଣ? ଫୁଟେଇବ ନା ନାଇଁ କ'ଣ ଫୁଟେଇବ? ଅନେଇଲ ହେ ଚୁପ୍ ହା, ବେଶୀ କଥା କର ନାହିଁ। ଏ ଅର୍ଡର ପା ବାହାରି ଗଲାଣି, ଆଗ ଆମକୁ ଥଇଥାନ କର, ତାପରେ ଯାଇ ଉଚ୍ଛେଦ କରିବ। ଏମିତିଆ ଅର୍ଡର ଆମ ସରକାର କେତେ ଦେଖିଛନ୍ତି ବୁଝିପାରିଲ? ଭାବୁଛ କି ଖସିଯିବ, ଆଇନ କାନୁନକୁ ଫାଙ୍କି ଦେବ ବୁଝିଲ? ଡେରିରେ ହେଲେ ବି ଆଇନ କାନୁନକୁ ଫାଙ୍କିବ ତ ଏକଦମ ଫସିବ। ଭୁଆ ବୁଲଉଛ, ଇଏ ଲୋକଙ୍କୁ ତ ଯାହା ଠକୁଛ ଠକୁଛ, ସେଥିରେ ଆଇନ କାନୁନକୁ ବି ଠକୁଛ। ତମକୁ ଧର୍ମ ସହିବନି, ତମ ଉପରେ ରାଧା ତଡ଼କ ପଡ଼ିବ, ତମ ଉପରେ ବିଜୁଳି ପଡ଼ିବ, ତମ ଉପରେ ଘର ଗଡ଼ି ପଡ଼ିବ, ତମେ ମରିବ, ତମକୁ ରାଧା କାହିଁକି ଏମିତି ହଉଛି ପାର୍ଟି ଯିବ ବା? କେତେଥର କହିବେ, କେତେଥର କହିବି? ସୂକ୍ଷ୍ମ ଜିନିଷ ଫାଟିଯିବ। ହ୍ୟାଲୋ, ତମେ ଗୋଟେ ଯାହା କଲ ଠିକ କଲ ନା? ନା ତମେ ଯାହା କଲ ଠିକ କଲ କି? କାଇଁ ଆମେ କ'ଣ କଲୁ? ତମେ ଯାହା କରିଛ ଏକଦମ ଭୁଲ କରିଛ ବୁଝିପାରିଲ? ନିଜେ ଜାଣିବ ନା କ'ଣ କରିଛ? ହେ କ'ଣ କରିଛ ଜାଣିନ? ହେ ରାଜଧାନୀରେ ରହିବ, ସରକାରୀ ଜାଗାରେ ଦୋକାନ କରିବ, ହେ ତା ଉପରେ ପୁଣି ଭୋଟ ଦବ ଫୁଲ କର୍ପୋରେଟରକୁ। ହେ ଫୁଲ କର୍ପୋରେଟରକୁ ଭୋଟ ଦଉଛ ଅନିଲ? ଏବେ ଖାଲି ଦୋକାନ ଭାଙ୍ଗିଲା ହେଲା, ଆଗକୁ ଦେଖ ତମର କ'ଣ କ'ଣ ଭାଙ୍ଗି ଦିଆଯାଉଛି। ହୟ ବାବୁ, ଆମର ତ ବେଉସା ବୁଢ଼େଇ ଦେଲ, ଆଉ କ'ଣ ଅଧିକା କରିଦେବ କହିଲ? ହାଇଓ, ଏଇ କଥାଟା ଟିକେ ଇଲେକ୍ସନ ଆଗରୁ କଲ ନାହିଁ, ଇଲେକ୍ସନ ପରେ କାଇଁ କରିଥିଲ? ଛତ୍ରିକିଆ ଦଳ ହାତ ଗୋଡ଼ ଯୋଡ଼ିକି କି ନିବେଦନ, ଆମ ପଟକୁ ଦବ, ଆମ ଏଠି ଯାଇ କୁଟି ଦବ, ଆମ ଏଠି ବାଡ଼େଇ ଦବ, ଆମ ଏଠି ଛେଚି ଦବ, କି ଭାଷଣ ଲୋ ତମର, ତମକୁ ଦରମ ସହିବନି, ତମ ଉପରେ ଅଣ୍ଟା ପଡ଼ିକି ମାଇକି ନାମ ସମ୍ଭାଳ। ଧର୍ମ ଆମକୁ 22 ବର୍ଷ ହେଲାଣି ସମ୍ଭାଳିଛି, ଆଗକୁ ଆହୁରି 44 ବର୍ଷ ସମ୍ଭାଳିବ। ଯିଏ ଏପଟ ସେପଟ ହବ ତା ଅବସ୍ଥା ଏମିତି ହବ ବୁଝିଲ ବାବୁଲା ବାବୁ? କ'ଣ ଅତି ଦର୍ପେ ରାବଣ ବି ମରିଥିଲା, ତମେ କୁଆଡ଼ୁ ଆଇଲ କି? ଦେଖ ବାପା ଧନ, ରାମ ରାବଣ କଥା ଛାଡ଼ ହେଲା, ଗାଁଟା ଆମର ବହୁତ ପାଠ କରିଛି। ହଁ ସିଏ କରିଥିଲେ ବା, ନାଇଁ ନାଇଁ ଆଉ ସିଏ ହେଇଥିଲେ, ତମେ ସୁପର୍ଣ୍ଣେଖା ହେଇଥିଲ ନା କ'ଣ? ସିଏ ସୁପର୍ଣ୍ଣେଖା ହେଇଥିଲେ, ଅନ୍ତରା ବୁଢ଼ୀ ହେଇଥିଲି, ମୋ ଅନ୍ତରା ବୁଢ଼ୀ। ହଁ ଦେଖୁନୁ ମୁଁ କେମିତି ଯାହା ସବୁ କହୁଛୁ ପୁରା ନେଖା ହଉଛି, ଦେଖିବା ଲୋକ ଦେଖୁଛି, ବାଟରେ ଯୋଉଦିନ ଯିବୁ କେତେ କେତେ। ଶୁଣ, ଯଦି ଥଇତାନ ହେବାକୁ ଚାହୁଁଛ ମନେ କରିକି ହେଲା, ପୁରା ହାତଟାକୁ କାଟିକି ପୁରା ରଖିଦିଅ ଷ୍ଟାମ୍ପ ଉପରେ, ଜୀବନ ଥିବା ଯାଏ ତମେ ଆମ ଦଳକୁ ହିଁ ଭୋଟ ଦଉଥିବ, ନହେଲେ ଦୋକାନ ଯେମିତି ଭାଙ୍ଗିକି କୁଚକୁଚା ହେଇଗଲାନି କି, ସେମିତି ତମ ଦୁଇଟା ପୁରା କୁଚକୁଚା ହେଇକି ମାଟିରେ ମିଶିଯିବ।